ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସନ୍ ଅଫ୍ the Mahadev ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଯେତେବେଳେ ଆପଣ ଟପିକ୍କୁ ଅନ୍ କରିଛନ୍ତି, ତାହେଲେ ଆଜିର ଟପିକ୍ରେ କ'ଣ ଜାଣିବାକୁ ହେବ ଆପଣ ଜାଣିଥିବେ। ଆଜି ମୁଁ ଜଣେଇବି ବେଲପତ୍ର କିଏ, ବେଲଗଛ କିଏ। ଏକଦା ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ, "ହରି, ଆପଣଙ୍କୁ ପୂଜା କଲେ ତ୍ରାହି ମିଳିଥାଏ। ମୁଁ ତ ସର୍ବଦା ଆପଣଙ୍କ ସେବା କରୁଛି, ତାହେଲେ ମୁଁ କେତେ ପୁଣ୍ୟର ଅଧିକାରିଣୀ?" ତାଙ୍କୁ ହରି ଉତ୍ତର ଦେଇଥିଲେ, "ହରଙ୍କ ପୂଜା ବିନା ହରି ପୂଜାର କୌଣସି ବାସ୍ତବତା ନାହିଁ। ତୁମେ ହରିଙ୍କୁ ପୂଜା କରୁଛ ସତ, ହେଲେ ହରଙ୍କୁ ପୂଜା କର ନାହିଁ। ସେଥିପାଇଁ ତୁମର ଭକ୍ତିର କୌଣସି ମୂଲ୍ୟ ନାହିଁ।" ଏହା ଶୁଣି ମାତା ଭାରି ବିବ୍ରତ ହୋଇପଡ଼ିଥିଲେ ଏବଂ 108 କମଳ ପୁଷ୍ପ ଧରି ବାହାରି ପଡ଼ିଥିଲେ ଶିବ ପୂଜା କରିବା ପାଇଁ। କିନ୍ତୁ ଶିବ ମାୟା ସ୍ୱରୂପ ତାଙ୍କର ଦୁଇଟି ପଦ୍ମ ଫୁଲକୁ ଲୁପ୍ତାୟିତ କରିଥିଲେ। ସେଥିପାଇଁ 106ଟି ଫୁଲ ମାତା ଶିବଲିଙ୍ଗରେ ଅର୍ପଣ କରିଥିଲେ। ଆଉ ଦୁଇଟି ଫୁଲ ଅର୍ପଣ କରିବା ପାଇଁ ମା ସକ୍ଷମ ହୋଇନଥିଲେ। ଯଦି ସେ ଲିଙ୍ଗ ପୂଜାରୁ ଅଧାରୁ ଉଠି ଯାଇଥାନ୍ତେ, ତେବେ ତାଙ୍କ ଲିଙ୍ଗ ପୂଜା ଅଧାରୁ ଅଧିତ ହୋଇଥାନ୍ତା। ସେଥିପାଇଁ ସେ କ'ଣ କରିବେ କିଛି ବୁଦ୍ଧି ବିଚାର କରିପାରିଲେ ନାହିଁ। ତାଙ୍କର ଏକଦା କହିଥିବା ହରିଙ୍କ କଥା ମନେ ପଡ଼ିଗଲା। ଭଗବାନ ନାରାୟଣ ସର୍ବଦା ତାଙ୍କୁ ପଦ୍ମସ୍ତନା ବୋଲି ସମ୍ବୋଧିତ କରିଥାନ୍ତି। ସେଥିପାଇଁ ସେ ନିରୁପାୟ ହୋଇ ନିଜର ସ୍ତନ ଯୁଗଳକୁ ଲିଙ୍ଗ ଉପରେ ସମର୍ପଣ କରିବା ପାଇଁ ମନସ୍ଥ କରିନେଲେ। ଏହି ସମୟରେ ହଠାତ୍ ମହାଦେବ ଲିଙ୍ଗ ସ୍ୱରୂପରୁ ନିଜର ବାସ୍ତବିକ ସ୍ୱରୂପକୁ ପ୍ରକଟିତ ହେଲେ ଏବଂ ମାତାଙ୍କୁ କହିଲେ, "ଆପଣ ଆଜି ପ୍ରକୃତ ଭକ୍ତର ପରିଚୟ ଦେଇଛନ୍ତି। ଆପଣଙ୍କ କୁଜଦ୍ୱୟରୁ ଜନ୍ମ ହୋଇଥିବା ବୃକ୍ଷ ଆଜି ବେଲବୃକ୍ଷ ନାମରେ ପରିଚିତ ହେବ। ଏହି ବୃକ୍ଷର ପତ୍ର ଅତ୍ୟନ୍ତ ପବିତ୍ରମୟ ହେବ। ଏହି ପତ୍ରକୁ ଦେଇ ଯିଏ ମୋତେ ପୂଜା କରିବ, ତା'ର ସର୍ବରିଷ୍ଟ ସର୍ବଶାନ୍ତି କରିବି। ଏହି ବୃକ୍ଷଟି ଯାହାର ଘର ଆଗରେ ଥିବ, ଧନ ଧାନ୍ୟ ବୈଭବ ସର୍ବତାକୁ ପ୍ରାପ୍ତ ହେଉଥିବ, ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହେବ।" ସେଥିପାଇଁ ବେଲଗଛ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ହୋଇଥାଏ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।